କହିଲ ଆଜି କଣ ଖାଇଛୁ କିଲୋ? ଭଲ କଣ ଖାଇବେ ପୁଣି ବସିକି ମତେ ଖାଇ ଦଉଛନ୍ତି। ମୋର ବି ମୁଣ୍ଡରେ ଥିଲା ବିଷ ମାରି ସଫା କରିଦେଇଛି। ଦେଖୁନୁ ପକୋଡା ପୁଣି କଲ କଲାଣି। କିଏ ଗେଲୁ? ଆଉ କିଏ ହବ? ମୋର ସେ ବାଣିଖିଆ ପକୋଡା କଷ୍ଟିଆ। ହ୍ୱାଟ୍ସଆପ ଫେସବୁକ୍ ଇନଷ୍ଟା ସବୁ ମାସରେ ତାକୁ ଖେଳିଛୁ, ସେଥିରେ ବି ଆହୁରି ମରୁଛି। ମୋ କଥା ଛାଡେ, ତୋ କଥା କହିନୁ। देखना ये गड़बड़ है बाबा। ପୁଣି କଲ କଲାଣି। କଷ୍ଟିଆ ଟା ମତେ କେବେ ଶାନ୍ତିରେ ରଖେଇ ଦବନି। କଣ ଯେ? ଆରେ କଣ କହୁନୁ? ପକୋଡା ନାଇଁ ପକୋଡା ମୁଁ ପକୋଡା ତୋର ମୋର ଆଜି ବ୍ରେକଅପ୍ ନା ବ୍ରେକଅପ୍ ଆଜ୍ଞା। ଏଇଭଳିଆ ଝିଅକୁ କେବେ ବିଶ୍ୱାସ କରିବେନି। ଏମାନେ ଯେତେବେଳେ ଏକୁଟିଆ ତାଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ ଥିବେ ତାଙ୍କୁ ଧନ ଗେଲୁ ସୁନା ବାବୁ ଗେଲୁ ସୁନା କହିକି ନେଇକି ଛତାଲା ଉପରେ ବସେଇଦେବେ। ଆଉ ଯେତେବେଳେ ସେମାନେ ତାଙ୍କ ସାଙ୍ଗ ସହିତ ଥିବେ ତମ ନାଁରେ ଚୁଗୁଲି କରି ତମ କାଛିଆ କାଟିଦେବେ। ହେଇପାରିବ ନାହିଁ।